मंत्री
কিন্তু মহামন্ত্রী মু গোটিଏ କଥାରେ ସର୍ବଦା ଚିନ୍ତିତ। ମହାରାଜ ଏ କଥାରେ ଆପଣ ସର୍ବଦା ଚିନ୍ତିତ ଅଛନ୍ତି। କୁହନ୍ତୁ ମହାରାଜ ଆପଣଙ୍କର ଚିନ୍ତାର କାରଣ ଏବେ ଶୁଣନ୍ତୁ ମହାମନ୍ତ୍ରୀ।
ମୁକ୍ତି ପାଇଲି ତେଣୁ କରି ଘରେ ଚିନ୍ତା କେଉଁଠି ପାଇଲି ତା ପାରବି ଭାବି আরে ছুটাই দেব কি করব চিরা দিন রহিব নাহি পিতা ঘরকু চিরা দিন রহিব নাহি বাপ ঘরকু ମାନିବାକୁ ପଡ଼ିବ ତାହା କେତେକ ସତ୍ୟ ତାହା ପରୀକ୍ଷା କରିବାକୁ ପଡ଼ିବ ସୁଷମାଙ୍କ କଥା ବତାଇବାକୁ ପଡ଼ିବ ଅନ୍ୟକୁ ଅନୁମତି ନେଇ କରିବା ସ୍ୱୟଂ ମଙ୍ଗଳର ପୃଥ୍ୱୀ ହଉ ଚାଲନ୍ତୁ ମହାରାଜ ସୁଷମାଙ୍କ